ଜୟ ଜଗନ୍ନାଥ। ପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଓଡ଼ିଆ ପୁଅ ସଂଗ୍ରାମ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଉଥିଲେ। ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କହିଲେ, "ମୋ ପୁଅ ଝିଅ ମୋତେ ବହୁତ ଭଲ ପାଆନ୍ତି।" ଆଉ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲେ, "ପୁଅ ଝିଅ ମୋତେ ବହୁତ ଭଲ ପାଆନ୍ତି।" ସ୍ୱାମୀ କହିଲେ, "ତାହେଲେ ଠିକ୍ ଅଛି, ପିଲାଙ୍କୁ ଡାକି ପଚାରିବା।" ପୁଅ ଆଉ ଝିଅଙ୍କୁ ଡକା ହେଲା। ବାପା ପଚାରିଲେ, "ଝିଅ, ତୁ କାହାକୁ ବେଶୀ ଭଲ ପାଉ? ତୋ ଜୀବନ କିଏ?" ଝିଅ କହିଲା, "ବାପା, ମୁଁ ମୋ ମାଆକୁ ବେଶୀ ଭଲ ପାଏ ଆଉ ମୋ ଜୀବନ ହେଉଛି ମୋ ମାଆ।" ପୁଅକୁ ପଚାରିଲେ, "ତୁ କାହାକୁ ବେଶୀ ଭଲ ପାଉ? ତୋ ଜୀବନ କିଏ?" ପୁଅ କହିଲା, "ବାପା, ମୁଁ ମୋ ମାଆକୁ ବେଶୀ ଭଲ ପାଏ ଆଉ ମୋ ଜୀବନ ହେଉଛି ମୋ ମାଆ।" ବାପା କହିଲେ, "ମୁଁ କ'ଣ ତୁମ ପାଇଁ କିଛି କରିନି? ମୁଁ କ'ଣ ତୁମ ପାଇଁ କିଛି ନୁହଁ?" ଝିଅ କହିଲା, "ବାପା, ତମେ ଜେଜେମାଙ୍କୁ ବେଶୀ ଭଲ ପାଅ ନା ଜେଜେ ବାପାଙ୍କୁ ବେଶୀ ଭଲ ପାଅ?" ବାପା କହିଲେ, "ମୁଁ ମୋ ମାଆକୁ ବେଶୀ ଭଲ ପାଏ।" ଝିଅ ପଚାରିଲା, "ବାପା, ତମ ବାପା କ'ଣ ତୁମ ପାଇଁ କିଛି କରିନଥିଲେ?" ବାପା କହିଲେ, "କ'ଣ? ମୋ ବାପା ମୋତେ ମଣିଷ କରିବା ପାଇଁ ଦିନ ରାତି ଖଟୁଥିଲେ ଆଉ ମୋ ବୋଉ ଆଉ ମୋତେ ଭଲରେ ରଖିବା ପାଇଁ ନିସ୍ୱାର୍ଥପର ଭାବେ ସବୁ ତ୍ୟାଗ କରିଦେଉଥିଲେ।" ଝିଅ କହିଲା, "ବାପା, ଯିଏ ନିସ୍ୱାର୍ଥପର ଭାବେ ତ୍ୟାଗ କରନ୍ତି, ତାକୁ କ'ଣ କୁହନ୍ତି?" ବାପା କହିଲେ, "ଭଗବାନ କୁହନ୍ତି।" ଝିଅ କହିଲା, "ଏବେ ବୁଝିପାରିଲ ବାପା, ତମେ ଆମ ପାଇଁ କ'ଣ?" ଦୁନିଆରେ ସବୁ ପିଲାମାନଙ୍କ ପାଇଁ ତାଙ୍କ ମା ହେଇଥାନ୍ତି ଜୀବନ, କିନ୍ତୁ ବାପା, ବାପା ହେଇଥାନ୍ତି ଭଗବାନ। ପିଲାର ଏ କଥା ଶୁଣି ବାପା ମା ଦୁଇ ଜଣ କାନ୍ଦିଦେଲେ।